ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ମେଳନ ପଡ଼ିଆରେ ଭଜନକୁ ଅସମ୍ମାନ କରିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି ଅସୀମାଙ୍କର କ୍ୟାରିୟର ଭଜନରୁ ଆରମ୍ଭ ହୋଇଛି, ସେ ଭଜନକୁ ନୀଚ ଦେଖାଇବା ତାଙ୍କ ପ୍ରତି ଠିକ୍ ହୋଇନାହିଁ। ଅଭିଯୋଗ ଅନୁଯାୟୀ ଗତ 14 ତାରିଖରେ ପାଣିକୋଇଲି ମେଳନ ପଡ଼ିଆରେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ମଞ୍ଚରେ ସେଭଳି କିଛି କଥା କହିଦେଇଥିଲେ ଯାହା ତାଙ୍କୁ ବିବାଦ ଘେରକୁ ଟାଣି ନେଇଛି। ସେପଟେ ଓଲିଉଡ଼ର ଏହି କଣ୍ଠଶିଳ୍ପୀ ଓ ସିନେ ସମୀକ୍ଷକ ଅସୀମାଙ୍କର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଲୋକେ। ଏବେ ଆସନ୍ତୁ ନଜର ପକାଇବା କ'ଣ କହିଥିଲେ ଅସୀମା, ଏବଂ ଅସୀମା କହିଥିଲେ ଯେ ତାଳି ନ ମାରିଲେ ସେ ଭଜନ ଓ ପୁରା ଗୀତ ଗାଇବେ। ତାଙ୍କ ପାଖରେ ଭଜନ ପୁରା ଷ୍ଟକ୍ ରହିଛି, ଏମିତି ରେସ୍ପନ୍ସରେ ସେ ଏମିତି ଗୀତ ଗାଇବେ, ଭାଇ ତୁମମାନେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା, ତୁମମାନଙ୍କର ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ। ଅନ୍ୟପଟେ ଭଜନ ପ୍ରେମୀ ଓ ସ୍ଥାନୀୟ ଲୋକେ କହିଛନ୍ତି ହୋଲି ମେଳନ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଥିରେ ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି, ଭଜନ ଗାଇବା ଓ ଶୁଣିବା କ'ଣ ପାପ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏମାନେ ଆମ ଅସୀମାଙ୍କ ଏମାନେ ଅସୀମାଙ୍କ ପ୍ରତି ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ଖୁବ୍ ଚେଷ୍ଟା କରିଥିଲୁ, କିନ୍ତୁ ଲୋକମାନେ ଅସୀମାଙ୍କର ଏଭଳି ମନ୍ତବ୍ୟ ପରେ ଟିକିଏ ନିରାଶ ହୋଇଥିଲେ, ମାତ୍ର ଅସୀମା ନିଜର ପ୍ରତିକ୍ରିୟା ଦେଇନଥିଲେ। ଅସୀମା ପଣ୍ଡା କହିଲେ ଯେଉଁ ଭଜନ ସମାରୋହ ଯେଉଁ ହେଉଥିଲା ଗୋପୀନାଥଙ୍କ ପାଖରେ, ସେଠି ଏଇ କଥାଟା କହିବା ଶୋଭନୀୟ ନୁହଁ ଯେ ଭଜନ ଏକ ତ ଆଧୁନିକ ଗୀତ କେନ୍ଦ୍ର ଗାଉଛନ୍ତି, ପୁଣି ଭଜନ ତାଙ୍କ କ୍ୟାରିୟର ସିଏ ଆରମ୍ଭ କରିଥିଲେ ଭଜନରୁ, ଆଉ ତାଳି ନ ମାନେ କ'ଣ ଗାଇଦେବି ଭଜନ, ଏଇଟା କିନ୍ତୁ ଶୋଭନୀୟ କଥା ନୁହଁ। ଏଇଟା ତାଙ୍କ ପାଇଁ ଏଇଟା ମାନେ ମହଙ୍ଗା ପଡ଼ିବ ଏଇ କଥାଟା, ଏଇଟା କିନ୍ତୁ ଠିକ୍ କଥା ନୁହଁ। ଗୋଟେ ସଙ୍ଗୀତ ଶିଳ୍ପୀ ହିସାବରେ ଏଭଳି କଥାବାର୍ତ୍ତା କରିବା ଠିକ୍ ନାହିଁ, ସେ ଏଇ କଥାଟା ତ ଦର୍ଶକ ହିସାବରେ ଭଲ ଲାଗୁନି, ଯେହେତୁ ଅସୀମା ପଣ୍ଡା ତାଙ୍କର ଭଜନରୁ କ୍ୟାରିୟର ଆରମ୍ଭ କରିଥିଲେ, ସେଇଟା କହିବାଟା ଜମା ବି ଉଚିତ ନୁହେଁ, ସେଇଟା ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି। ନାହିଁ, ସେଇଟା ସେ କହିଥିଲେ ଯେ ତାଳି ନ ମାରିଲେ ମୁଁ ଭଜନ ଗାଇଦେବି, ଯାହାଫଳରେ କିଛି ଲୋକ ମନ ଦୁଃଖ କରିଛନ୍ତି, ଏଇଟା ଆକ୍ଚୁଆଲି ଭଲ ଲାଗିଲାନି ବହୁତ ଲୋକଙ୍କୁ, ସେଇଥିପାଇଁ ଭଲ ଲାଗିଲାନି, ଯେହେତୁ ମେଳନ ଏଇଟା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଏଠି ଏଭଳିଆ ମନ୍ତବ୍ୟ ଦେବା ଠିକ୍ ହେଲାନି। ଆକ୍ଚୁଆଲି ଯେଉଁ କଳାକାରମାନେ ସମୟ ସମୟରେ ଗୋଟେ ଲୋକଲୋଚନକୁ ଆସିବା ପାଇଁ ଆହୁରି ଅଧିକ ତାଙ୍କ ନାଁଟା କେମିତି ବିବାଦୀୟ ହଉ, ସେମାନେ ବିଭିନ୍ନ ବିବାଦୀୟ କଥା ପ୍ରସଙ୍ଗ ଉଠାଇଥାନ୍ତି। ଭଜନକୁ ଯଦି ସିଏ କହିବେ ଯଦି ତମେ ତାଳି ନ ମାରିବ ତାହେଲେ ମୁଁ ଆଧୁନିକ ଗାଇବି, ଏ କଥାଟା ମାନେ ଅତ୍ୟନ୍ତ ଅରୁଚିକର। ସବୁ ଜିନିଷର ସୀମା ଉଲ୍ଲଘନ କଲେ ଅନେକ ଖରାପ ପରିସ୍ଥିତି ଉପୁଜେ, ଯାହାଫଳରେ କି ବହୁତ କଳାକାର ଏହି ପ୍ରକାର ସୀମା ଉଲ୍ଲଘନ କରିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ଶୋଚନୀୟ ହେଇଛି। ଆଇଦର ସେ ଭାବିଥିବେ ଦେଖିଥିବେ ଯେ ଲୋକମାନେ ବହୁତ ଚୁପଚାପ ହେଇକି ବସିଛନ୍ତି, ତ ଆଉ ଟିକେ ସେମାନଙ୍କୁ ଟିକେ ପେପ୍ଅପ୍ କରିବା ପାଇଁ କି ଉତ୍ସାହ ବଢ଼େଇବା ପାଇଁ ସେମିତି କହିଥିବେ, କିନ୍ତୁ ଏତିକି କହିବି ଯେ ହଁ ମୁଁ ଦେଖିଲି ବି ସେ ଲିଙ୍କଟା, ମୁଁ ଦେଖିଲି ଭିଡ଼ିଓ ଦେଖିଲି ଯେଉଁଥିରେ କି ଆସିମା ଯେଉଁ କହିଲେ କି ଶୁଖିଲା ଏମିତି ଶୁଖିଲା ମୁହଁ ଥିଲେ ମୁଁ ଶୁଖିଲା ଗୀତ ହିଁ ଗାଇବି, ଏଇଭଳିଆ ଏଇ ସେଣ୍ଟେନ୍ସଟା କହିବାର ନଥିଲା, ସେ ହୁଏତ କହୁ କହୁ କହିଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ଇଣ୍ଟେନ୍ସନ୍ ସେମିତି ନଥିବ କି ମୁଁ ଗୋଟେ ଭଜନକୁ ମାନେ ମୁଁ ନିନ୍ଦା କରିବି ବୋଲି, କାହିଁକି କାହାରି ସେଇଟା ଅଧିକାର ନାହିଁ କି କାହାରି ହିମ୍ମତ ବି ନାହିଁ ସେମିତି ଭଜନକୁ ନେଇକି ଭକ୍ତି ସଙ୍ଗୀତକୁ ନେଇକି ମାନେ ତାତ୍ସଲ୍ୟ କରିବାଟା। ନିଜକୁ ଆଇସିଏମ୍ଆର୍ର ମିଛ ବୈଜ୍ଞାନିକ